ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, କିଶୋର କିଶୋରୀମାନଙ୍କ ପାଇଁ ମାସ୍କଟ କୁନିର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାଲି ଲୋକସଭା ଭବନ ସ୍ଥିତ କନଭେନସନ ସେଣ୍ଟରଠାରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ସପ୍ତାହବ୍ୟାପୀ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାଧାରଣ ଜୀବନରେ ଯେଉଁ କୋଟି କୋଟି ମା ସଂଗ୍ରାମ ଜାରି ରଖିଛନ୍ତି ଏବଂ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲିର ଦିନଟିକୁ ସମର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମହିଳା ଶିଶୁ ବିକାଶ ବିଭାଗର ଯୁବ ମାସ୍କଟ କୁନିର ଶୁଭାରମ୍ଭ କରିଥିଲେ। ଏହି ମାସ୍କଟ କିଶୋର କିଶୋରୀମାନଙ୍କୁ ଶିକ୍ଷା, ଅଧିକାର ଓ ଅନ୍ୟାନ୍ୟ କ୍ଷେତ୍ରରେ ସଚେତନ କରିବା ପାଇଁ କାର୍ଯ୍ୟ କରିବ। ଏହା ସହିତ ରାଜ୍ୟର ନୂଆ ଶିଶୁ ନୀତି ପ୍ରାରମ୍ଭ ମଧ୍ୟ ଉନ୍ମୋଚିତ ହୋଇଥିଲା। ଏହା ସହିତ ଆଶୀର୍ବାଦ ଯୋଜନାର ଏମ୍ଆଇଏସ୍ ପୋର୍ଟାଲ ଏବଂ ୱାନ୍ ଷ୍ଟପ୍ ସେଣ୍ଟର ଓ ମହିଳା ହେଲ୍ପଲାଇନରେ ସଫଳ ମହିଳାଙ୍କ କାହାଣୀ ଉପରେ ଏକ କେସ୍ ଷ୍ଟଡି ବୁକଲେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ନମ୍ବର 2, ବାୟୋମେଟ୍ରିକରେ ଉପସ୍ଥାନ ପକାଇବେ ଡାକ୍ତର, ନର୍ସ। ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲା ହସ୍ପିଟାଲ ଓ ମେଡିକାଲ କଲେଜରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥା ଲାଗୁ ହେବ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ଗୁରୁବାର ଏହି ସୂଚନା ଦେଇଛନ୍ତି। 2023-24 ଆର୍ଥିକ ବର୍ଷରୁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜରେ ପାଇଲଟ ଭିତ୍ତିରେ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ ହେବ। ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏହା ସମ୍ପ୍ରସାରିତ ହେବ। ତେବେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଏହି ବ୍ୟବସ୍ଥା ପୂର୍ବରୁ ରହିଛି। ସମସ୍ତ ମେଡିକାଲ କଲେଜ ଏବଂ ଜିଲ୍ଲା ଚିକିତ୍ସାଳୟରେ ପରୀକ୍ଷାମୂଳକ ଭାବେ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ ହେବ। ଏହା ସଫଳ ହେଲେ ପରବର୍ତ୍ତୀ ସମୟରେ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନ୍ୟାନ୍ୟ ହସ୍ପିଟାଲକୁ ସମ୍ପ୍ରସାରଣ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ କହିଛନ୍ତି। ନମ୍ବର 3, ନକଲି ଔଷଧର ଉତ୍ତରପ୍ରଦେଶ ଲିଙ୍କ, ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ। ନକଲି ଔଷଧ କାରବାର ବିରୁଦ୍ଧରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଉତ୍ତରପ୍ରଦେଶ ଲିଙ୍କ ସଂକେତ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଓଡ଼ିଶା ସରକାର ଉତ୍ତରପ୍ରଦେଶ ସରକାରଙ୍କୁ ଦେଇଥିବା ସୂଚନା ଓ ତଥ୍ୟ ଭିତ୍ତିରେ ଉତ୍ତରପ୍ରଦେଶ ଷ୍ଟେଟ୍ ଟାସ୍କ ଫୋର୍ସ ସନ୍ଦେହଜନକ ସ୍ଥାନରେ ବୁଧବାର ଚଢ଼ଉ କରିଥିଲେ। ଓଡ଼ିଶାର ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରୁ ମିଳିଥିବା ସମସ୍ତ ଔଷଧ ଉତ୍ତରପ୍ରଦେଶରୁ ଅଣାଯାଇଥିବାର ଏହି ଚଢ଼ଉରୁ ଜଣାପଡ଼ିଥିଲା। ସିକନ୍ଦରାବାଦ ପୋଲିସ ଷ୍ଟେସନ ଅନ୍ତର୍ଗତ ବୁଲନ୍ଦ ସହରର ଅଶୋକ କୁମାରଙ୍କ ଏକ ଘର ଚଢ଼ଉରୁ ସେ ସମସ୍ତ ଔଷଧର ମହଜୁଦ ବିଷୟରେ ଜଣାପଡ଼ିଥିଲା। ତାଙ୍କୁ ଗିରଫ କରାଯାଇ ତାଙ୍କର ସ୍ୱୀକାରୋକ୍ତି ଭିତ୍ତିରେ ଲହତାରା ଥାନା ଅନ୍ତର୍ଗତ ଅନ୍ୟ ଏକ ଗୋଦାମ ଉପରେ ମଧ୍ୟ ଚଢ଼ଉ କରାଯାଇଥିଲା। ସେଠାରୁ ବହୁ ପରିମାଣର ନକଲି ଔଷଧ ଓ ନଗଦ ଟଙ୍କା ଜବତ ହୋଇଥିଲା। ଜବତ ହୋଇଥିବା ଔଷଧର ମୂଲ୍ୟ ପ୍ରାୟ 7.35 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ନଗଦ ଆକାରରେ ଚଢ଼ଉ ସ୍ଥାନରୁ 4 ଲକ୍ଷ ଟଙ୍କା ମିଳିଛି। ଏହି ଚଢ଼ଉ ଏକ ବଡ଼ ଧରଣର ନକଲି ଔଷଧ ରାକେଟର ପର୍ଦ୍ଦାଫାଶ କରିଛି। ନମ୍ବର 4, 7ରେ ମୁଖ୍ୟମନ୍ତ୍ରୀ ଭାବେ ମେଘାଳୟରେ ଶପଥ ନେବେ ସାଙ୍ଗମା। ମେଘାଳୟରେ ସରକାର ଗଠନ ନେଇ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ଏନ୍ପିପି ନେତା କନରାଡ ସାଗମା ସେଠାରେ ନୂତନ ମୁଖ୍ୟମନ୍ତ୍ରୀ ହେବେ। ଆସନ୍ତା ମଙ୍ଗଳବାର ସେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପିତ ହେବାକୁ ଯାଉଥିବା ବେଳେ ଶପଥ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ବୋଲି ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ କନରାଡ ଦଳ ସହ ବିଜେପି ମଧ୍ୟରେ ମତଭେଦ ଉପୁଜି ମେଣ୍ଟ ଭାଙ୍ଗି ଯାଇଥିବା ବେଳେ ନିର୍ବାଚନ ପରେ ପୁଣିଥରେ ବିଜେପି ସହ ସମ୍ପର୍କର ହାତ ବଢ଼େଇଛି। 60 ଆସନ ବିଶିଷ୍ଟ ମେଘାଳୟ ବିଧାନସଭା ଆସନରେ କନରାଡ ସାଙ୍ଗମାଙ୍କ ଏନ୍ପିପି 26 ଆସନ ହାସଲ କରିଥିବା ବେଳେ ବିଜେପି ମାତ୍ର ଦୁଇଟି ଆସନରେ ବିଜୟୀ ହୋଇଛି। ମେଘାଳୟରେ ମ୍ୟାଜିକ୍ ନମ୍ବର 32 ଆବଶ୍ୟକ ଥିବାବେଳେ କନରାଡଙ୍କ ପ୍ରତି ଆବଶ୍ୟକ ସଂଖ୍ୟାର ସମର୍ଥନ ଥିବା ଦାବି କରିଛନ୍ତି। କିନ୍ତୁ ତାଙ୍କୁ କେଉଁ କେଉଁ ଦଳ ସମର୍ଥନ କରୁଛନ୍ତି, ସେ କହିବାକୁ ମନା କରିଦେଇଛନ୍ତି। ପାଣିପାଗ ସୂଚନା, ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରକୋପ, ଆସନ୍ତା 9 ଯାଏଁ ତାତିରୁ ମିଳିବନି ମୁକ୍ତି। ସାରା ରାଜ୍ୟରେ ବଢୁଛି ଗ୍ରୀଷ୍ମର ପ୍ରକୋପ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବଢ଼ିବ। ଏହି ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ପାଖାପାଖି ରହିପାରେ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତିର ପ୍ରକୋପ ଅଧିକ ରହିବ। ଗୁରୁବାର ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ଥିଲା। ବର୍ଷାର ସମ୍ଭାବନା ଏବେ ନିକଟ ଭବିଷ୍ୟତରେ ନାହିଁ। ସେପଟେ ମାର୍ଚ୍ଚରୁ ସ୍ଥିତି ଅସମ୍ଭାଳ ହେଲାଣି। ତାତି କଲବଲ କରୁଛି। ଗରମ ଯେମିତି, ଗୁଳୁଗୁଳି ବି ସେମିତି। ସେପଟେ ଏବେଠୁ ଜଳୁଛି ବଲାଙ୍ଗୀରର ଜଙ୍ଗଲ। ଜଙ୍ଗଲରେ ନିଆଁ ଲଗାଉଛନ୍ତି କିଛି ଅସାମାଜିକ ଏବଂ ଅସାଧୁ କର୍ମଚାରୀ। ତାତିକୁ ଦ୍ୱିଗୁଣିତ କରେ ଜଙ୍ଗଲ ନିଆଁ। ତେଣୁ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ନମ୍ବର 6, 970 ବରିଷ୍ଠ ନାଗରିକଙ୍କ ଶନିବାରଠୁ ଆଜମେର ଓ ପୁଷ୍କର ପରିଭ୍ରମଣ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ରାଜ୍ୟର 970 ଜଣ ବରିଷ୍ଠ ନାଗରିକ ଓ 30 ଜଣ ସୁରକ୍ଷା ଅଧିକାରୀ ଶନିବାର ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ତୀର୍ଥଯାତ୍ରା ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହି ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନେ ରାଜସ୍ଥାନର ଆଜମେର ଏବଂ ପୁଷ୍କର ପରିଭ୍ରମଣ କରିବା ପରେ ଚଳିତ ମାସ 9 ତାରିଖରେ ଓଡ଼ିଶା ଫେରି ଆସିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଶୁକ୍ରବାର ପୁରୀ ଜିଲ୍ଲାର 159 ଜଣ ତୀର୍ଥଯାତ୍ରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କ ସହିତ 5 ଜଣ ସହାୟକଙ୍କୁ ପଠାଯାଇଛି। ସେହିପରି ଖୋର୍ଦ୍ଧା ଜିଲ୍ଲାର 211 ଜଣ ତୀର୍ଥଯାତ୍ରୀ ଓ 7 ଜଣ ସୁରକ୍ଷା ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନମ୍ବର 7, 300 ଏକର ଫ୍ୟାକ୍ଟ୍ରିରେ ତିଆରି ହେବ ଆଇଫୋନ୍। କର୍ଣ୍ଣାଟକର 300 ଏକର ଜମିରେ ତିଆରି ହେବାକୁ ଥିବା ଗୋଟିଏ ନୂଆ ଫ୍ୟାକ୍ଟ୍ରିରେ ଉତ୍ପାଦନ ହେବ ଆଇଫୋନ୍। କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ କାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଉତ୍ପାଦନକାରୀ ୟୁନିଟ୍ ପ୍ରାୟ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ ବୋଲି ଉଭୟ ଦାବି କରିଛନ୍ତି। ଆଇଫୋନ୍ ତିଆରି କରୁଥିବା ଫକ୍ସକନ୍କୁ ବେଙ୍ଗାଲୁରୁ ଉପକଣ୍ଠରେ ଜମି ଯୋଗାଇ ଦିଆଯାଇଛି। ଏଠାରେ ସରକାରଙ୍କ ପକ୍ଷରୁ କମ୍ପାନୀକୁ 300 ଏକର ଜମି ମିଳିଛି। ଆପଲ୍ ଫୋନ୍ର ଏହା ସବୁଠାରୁ ବଡ଼ ଉତ୍ପାଦନକାରୀ ଫ୍ୟାକ୍ଟ୍ରି ହେବ। ଏହି ତାଇୱାନ କମ୍ପାନୀର ଫ୍ଲାଗସିପ୍ ୟୁନିଟ୍ ହୋନ୍ ହାଇ ପ୍ରେସିସିୟନ୍ ଇଣ୍ଡଷ୍ଟ୍ରି କୋ ଲିମିଟେଡ୍ ସ୍ଥାନୀୟ ଉତ୍ପାଦନ ପାଇଁ 700 ମିଲିୟନ ଡଲାରର ପୁଞ୍ଜିନିବେଶ କରିବ। ନମ୍ବର 8, ନବ ଦାସ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚକୁ କୋର୍ଟ ଦେଲେ ଝଟକା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତିର ପୁନଃ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିବା ଆବେଦନକୁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଖାରଜ କରିଦେଇଛନ୍ତି। ଏହା ପୂର୍ବରୁ କ୍ରାଇମବ୍ରାଞ୍ଚର ଏହି ଆବେଦନକୁ ତଳ କୋର୍ଟ ଖାରଜ କରିଥିଲେ। ତଳ କୋର୍ଟଙ୍କ ରାୟ ବିରୋଧରେ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ ଆବେଦନ କରିଥିଲା। ଦାସଙ୍କର ମାନସିକ ଅବସ୍ଥାର ପୁନଃ ଯାଞ୍ଚ କରିବାକୁ କ୍ରାଇମବ୍ରାଞ୍ଚ ତାଙ୍କୁ ବେଙ୍ଗାଲୁରୁ ସ୍ଥିତ national institute of mental health and neuro ସାଇନ୍ସକୁ ନେବାକୁ ଚାହୁଁଥିଲା। ନିମହାନ୍ସରେ ତାଙ୍କୁ 3 ସପ୍ତାହ ରଖିବାକୁ ପଡ଼ିବ ବୋଲି ଆବେଦନରେ କୁହାଯାଇଥିଲା। ନମ୍ବର 9, ମିଶନ ଶକ୍ତିର ମା କରିବେ ବ୍ରାଇଡାଲ ମେକଅପ୍, ତାଲିମ ନେଲେ 40 ମହିଳା। ବିଭିନ୍ନ ପାରମ୍ପରିକ କାର୍ଯ୍ୟରୁ ବାହାରି ଅଣପାରମ୍ପରିକ ବୈଷୟିକ କାମ ହାତକୁ ନେଇ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଶେଷ ସଫଳତା ପ୍ରଦର୍ଶନ କରିପାରିଛନ୍ତି। ଏବେ ରାଜ୍ୟର 40 ଜଣ ମିଶନ ଶକ୍ତି ମା ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଶା ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରି ଗ୍ରାମାଞ୍ଚଳରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧୀନରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ରରେ ଏହି 30 ଦିନିଆ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ବିଶେଷ ପାଠ୍ୟକ୍ରମ ମାଧ୍ୟମରେ 17ଟି ଜିଲ୍ଲାରୁ ଆସିଥିବା ଏସ୍ଏଚ୍ଜି ମାମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଆଧୁନିକ ପ୍ରସାଧନ ସେବା ଅଧୀନରେ basic facial, bridal makeup, shampoo ଓ head massage, basic hair cutting, pedicure ଏବଂ ମେନିକ୍ୟୁର ଆଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ନମ୍ବର 10, 2035 ସୁଦ୍ଧା 400 କୋଟି ଲୋକଙ୍କ ପାଖରେ ମୋଟାପଣର ସମସ୍ୟା। ୱାର୍ଲଡ ଓବେସିଟି ଫେଡେରେସନ ନିଜ ରିପୋର୍ଟରେ ଦାବି କରିଛି ଯେ ବର୍ତ୍ତମାନର ସ୍ଥିତି ଜାରି ରହିଲେ 2035 ସୁଦ୍ଧା ଦୁନିଆର 400 କୋଟି ଲୋକେ ମୋଟାପଣ ସମସ୍ୟାର ସାମ୍ନା କରିବେ। ଆସନ୍ତା 12 ବର୍ଷରେ ଦୁନିଆର 51% ଜନସଂଖ୍ୟା ମୋଟାପଣର ଶିକାର ହେବେ। ଏଥିରେ ପିଲାମାନଙ୍କ ସଂଖ୍ୟା ସବୁଠୁ ଅଧିକ ରହିବ। ଡାଟାର ବିଶ୍ଳେଷଣ କରି ୱାର୍ଲଡ ଓବେସିଟିର ମୁଖ୍ୟ ଲୁଇଜେ ବାବର କହିଛନ୍ତି ଯେ ଆଗରେ ସ୍ପଷ୍ଟ ଚେତାବନୀ ରହିଛି ଏବଂ ସ୍ଥିତି ଅତି ଖରାପ ହେବା ପୂର୍ବରୁ ନୀତି ନିର୍ମାତାଙ୍କୁ ତୁରନ୍ତ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଏକ ବୟାନରେ ବାବର କହିଛନ୍ତି, ଅଧିକ ଚିନ୍ତାର ବିଷୟ ଏହା ଯେ ପିଲା ଏବଂ କିଶୋରଙ୍କ ମଧ୍ୟରେ ମୋଟାପଣ ଅଧିକ ଦ୍ରୁତ ଗତିରେ ବଢ଼ୁଛି। ରିପୋର୍ଟ ଅନୁସାରେ, 2020 ତୁଳନାରେ 2035 ଯାଏଁ ମୋଟାପଣର ଶିକାର ପିଲାଙ୍କ ସଂଖ୍ୟା ଦ୍ୱିଗୁଣ ହୋଇଯିବ। ଅର୍ଥାତ୍ 20.8 କୋଟି ପୁଅ ଓ 17.5 କୋଟି ଝିଅ ମୋଟା ଶରୀର ସହ ଜୀବନ ବିତେଇବାକୁ ବାଧ୍ୟ ହେବେ। ବାବର କହିଛନ୍ତି, ଦୁନିଆର ସବୁ ସରକାର ଏବଂ ନୀତି ନିର୍ମାତା ଯୁବପିଢ଼ିଙ୍କ ସ୍ୱାସ୍ଥ୍ୟ, ସାମାଜିକ ଏବଂ ଆର୍ଥିକ ବୋଝ କମ୍ କରିବା ପାଇଁ ସବୁ ସମ୍ଭବ ପ୍ରୟାସ କରିବାକୁ ହେବ। ନମ୍ବର 11, 2024ରେ ଏକାକୀ ଲଢ଼ିବ ଟିଏମ୍ସି, କାହା ସହ ମେଣ୍ଟ କରିବନି, କହିଲେ ମମତା। ଆସନ୍ତା ସାଧାରଣ ନିର୍ବାଚନରେ ତୃଣମୂଳ କଂଗ୍ରେସ ଏକାକୀ ଲଢ଼ିବ। ଦଳ କାହା ସହ ମେଣ୍ଟ କରିବ ନାହିଁ। ବେଙ୍ଗଲ 42ଟି ଲୋକସଭା ଆସନରେ ଟିଏମ୍ସି ସବୁଠି ପ୍ରାର୍ଥୀ ଦେବ। ଏହା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକଙ୍କ ସମର୍ଥନରେ ଦଳ ଏକାକୀ ଲଢ଼ିବ। ସିପିଏମ୍ ଏବଂ କଂଗ୍ରେସ ବିଜେପି ସହ ବୁଝାମଣା କରିଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯଦି ଅପବିତ୍ର ମିଳନ ହୁଏ, ତେବେ କଂଗ୍ରେସ ବିଜେପି ବିରୋଧରେ କେମିତି ଲଢ଼ିବ? ବାମପନ୍ଥୀ ବିଜେପି ସହିତ କେମିତି ଲଢ଼ିବ? ବାମପନ୍ଥୀ କେମିତି ଦାବି କରୁଛନ୍ତି ସେମାନେ ବିଜେପି ବିରୋଧୀ ବୋଲି? କଂଗ୍ରେସ, ବାମପନ୍ଥୀ ଏବଂ ବିଜେପି ସମସ୍ତେ ସାମ୍ପ୍ରଦାୟିକ କାର୍ଡ ଖେଳୁଛନ୍ତି। ପାର୍ଥକ୍ୟ ହେଉଛି, ବିଜେପି ଏହାକୁ ଖୋଲାଖୋଲି ଭାବେ ଖେଳୁଛି, କିନ୍ତୁ ସିପିଏମ୍ ଏବଂ କଂଗ୍ରେସ ଅଧିକ ମାତ୍ରାରେ ଖେଳୁଛନ୍ତି। ସେ କହିଛନ୍ତି ଯେ ଆମେ ସିପିଏମ୍ କିମ୍ବା କଂଗ୍ରେସ ସହ ମିଶିବାର ନାହିଁ। ଯେଉଁମାନେ ବିଜେପି ସହ କାମ କରନ୍ତି, ଆମେ ସେମାନଙ୍କ ସହ ସହଯୋଗ କରିପାରିବୁ ନାହିଁ। ନମ୍ବର 12, ଭାରତୀୟ ମୁଦ୍ରା ଉପରେ ନେପାଳରେ କଟକଣା। ନେପାଳରେ ଭାରତୀୟ ମୁଦ୍ରାରେ ସାମଗ୍ରୀ କିଣିବା ଏବେ ଅସମ୍ଭବ ହୋଇପଡ଼ିଛି। ନେପାଳ ସରକାର 100 ଟଙ୍କା ଉପରକୁ ଭାରତୀୟ ମୁଦ୍ରାକୁ ପ୍ରତିବନ୍ଧିତ କରିଛନ୍ତି। ଫଳରେ ନେପାଳକୁ କିଣାକିଣି କରିବାକୁ ଯାଉଥିବା ଭାରତୀୟ ଲୋକେ ନିରାଶ ହୋଇ ଫେରୁଛନ୍ତି। ପଡ଼ୋଶୀ ଦେଶ ନେପାଳ ବଜାରରେ ଆଜିକାଲି ବ୍ୟବସାୟୀ ଭାରତୀୟ ଟଙ୍କା ନେଉନାହାନ୍ତି। 2020-21ରେ ନେପାଳ ସରକାର ଭାରତୀୟ ମୁଦ୍ରା ଉପରେ କଟକଣା ଜାରି କରିଥିଲେ, ଯାହାକୁ ଏବେ କଡ଼ାକଡ଼ି ଲାଗୁ କରାଯାଇଛି। ନେପାଳର ବର୍ତ୍ତମାନ ସରକାର ବଜାରରେ ନେପାଳୀ ମୁଦ୍ରାକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି। ଏଣୁ ନେପାଳ ସରକାର ବଜାରରେ ବଡ଼ ଭାରତୀୟ ମୁଦ୍ରା ଉପରେ କଟକଣା ଲଗାଇଛନ୍ତି। ପୂର୍ବରୁ ନେପାଳ ମୁଦ୍ରାକୁ ଭାରତୀୟ ମୁଦ୍ରାରେ ଏକ୍ସଚେଞ୍ଜ କରିବାକୁ କମିଶନ ଦେବାକୁ ପଡ଼ୁଥିଲା। ଏବେ ଭାରତୀୟ ମୁଦ୍ରାକୁ ପରିବର୍ତ୍ତନ କରିବା ପାଇଁ କମିଶନ ଆଦାୟ କରାଯିବା ଘଟଣା ଲୋକଙ୍କୁ ବ୍ୟଥିତ କରୁଛି। ନମ୍ବର 13, ଶିଶୁ ମୃତ୍ୟୁ ଘଟଣାରେ ବନ୍ଧା ହେଲେ ସିରପ୍ କମ୍ପାନୀର ତିନି କର୍ମଚାରୀ। ନୋଏଡାରେ ଥିବା ଗୋଟିଏ ଫାର୍ମାସ୍ୟୁଟିକାଲ କମ୍ପାନୀର ତିନି ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଏହି କମ୍ପାନୀ ତିଆରି କରୁଥିବା ସିରପ୍ ଖାଇ ଗତବର୍ଷ ଉଜବେକିସ୍ତାନରେ 18 ଜଣ ଛୋଟ ପିଲାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି ନୋଏଡା ପୋଲିସ କମ୍ପାନୀର ତିନି ଜଣଙ୍କୁ ଗିରଫ କରିଛି। ଗୁରୁବାର ରାତିରେ ମାରିୟନ ବାୟୋଟେକ୍ର ପାଞ୍ଚ ଜଣଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଦୁଇ ଜଣ ନିର୍ଦ୍ଦେଶକଙ୍କ ନାଁ ମଧ୍ୟ ରହିଥିଲା। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଜଣେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଅଭିଯୋଗ କ୍ରମେ ଏପରି ଏଫଆଇଆର ରୁଜୁ କରାଯାଇଥିଲା। ନମ୍ବର 14, ବିଜୟ ମାଲ୍ୟାଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଫେରାର ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଗୋଟିଏ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ମୁମ୍ବାଇ କୋର୍ଟରେ ତାଙ୍କୁ ଅର୍ଥନୀତି ପଳାତକ ବା ଫେରାର ଅର୍ଥନୈତିକ ଅପରାଧୀ ଭାବେ ଘୋଷଣା କରିବା ସହ ତାଙ୍କ ସମ୍ପତ୍ତି ଆଟାଚ୍ କରିବା ପାଇଁ ଚାଲିଥିବା ମାମଲାର ଶୁଣାଣି ଉପରେ ରୋକ ଲଗାଇବାକୁ ସେ ଆବେଦନ କରିଥିଲେ। ହେଲେ କାଲି ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। କାଲି ଶୁଣାଣି ବେଳେ ବିଜୟ ମାଲ୍ୟାଙ୍କ ଓକିଲ କହିଥିଲେ, ସେ ତାଙ୍କ କ୍ଲାଏଣ୍ଟ ସହ କୌଣସି ପ୍ରକାରର ଯୋଗାଯୋଗ କରିପାରୁନାହାନ୍ତି। ଏହି ପ୍ରସଙ୍ଗରେ ତାଙ୍କଠାରୁ କୌଣସି ପ୍ରକାରର ପରାମର୍ଶ କିମ୍ବା ତଥ୍ୟ ମିଳୁନାହିଁ। ତେଣୁ ସେ ଆଉ ଏହି ମାମଲା ପରିଚାଳନା କରିବାକୁ ଚାହୁଁନାହାନ୍ତି। ଏକଥା ଶୁଣିବା ପରେ ପଳାତକ ଘୋଷିତ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ସର୍ବୋଚ୍ଚ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। 2016ରେ ବିଜୟ ମାଲ୍ୟାର ଭାରତ ଛାଡ଼ି ବ୍ରିଟେନ ଚାଲିଯାଇଛନ୍ତି। ତାଙ୍କ ନାଁରେ 9000 କୋଟି ଟଙ୍କାର ଋଣ ହେରଫେର ମାମଲା ରହିଛି। ନମ୍ବର 15, ବିଜେପି ବିଧାୟକଙ୍କ ପୁଅ ଘରୁ 6 କୋଟି ଟଙ୍କା ଜବତ। କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପାକ୍ଷାପାଙ୍କ ପୁଅଙ୍କୁ କାଲି ଗିରଫ କରାଯାଇଛି। ତାଙ୍କ ଘରୁ ନଗଦ 6 କୋଟି ଟଙ୍କା ଜବତ ହେବା ପରେ ପୁଲିସ ତାଙ୍କୁ ଗିରଫ କରିଛି। କର୍ଣ୍ଣାଟକ ଲୋକାୟୁକ୍ତ ତାଙ୍କ ଘରେ ଚଢ଼ଉ ପରେ ପୁଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗୁରୁବାର ବିଧାୟକ ମଦଲ ବିରୁପାକ୍ଷାପାଙ୍କ ପୁଅ ପ୍ରଶାନ୍ତ ମଦଲ 40 ଲକ୍ଷ ଟଙ୍କା ଲାଞ୍ଚ ଗ୍ରହଣ କରିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି। ଏହାପରେ କର୍ଣ୍ଣାଟକ ସରକାରଙ୍କ ଦୁର୍ନୀତି ବିରୋଧୀ ଲୋକାୟୁକ୍ତ ସଂସ୍ଥା ପ୍ରଶାନ୍ତଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ କରିଥିଲେ। ପ୍ରଶାନ୍ତଙ୍କ ଘରେ ଲୋକାୟୁକ୍ତ ସଂସ୍ଥା 6 କୋଟି ଟଙ୍କା ପାଇଥିଲେ। ସେହିପରି ପ୍ରଶାନ୍ତଙ୍କ ଅଫିସରେ 1.7 କୋଟି ଟଙ୍କା ମଧ୍ୟ ପାଇଛନ୍ତି। ପ୍ରଶାନ୍ତ ତାଙ୍କ ଅଫିସରେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ଲୋକାୟୁକ୍ତର ଅଧିକାରୀ ତାଙ୍କୁ ଧରିଥିଲେ। ଏ ସଂକ୍ରାନ୍ତରେ ପଚରାଉଚରା ପାଇଁ ଲୋକାୟୁକ୍ତ ବିଧାୟକ ମଦଲ ବିରୁପାକ୍ଷାପାଙ୍କୁ ଡକେଇପାରେ। ପ୍ରଶାନ୍ତ ତାଙ୍କ ବାପାଙ୍କ ତରଫରୁ ଲାଞ୍ଚ ଗ୍ରହଣ କରୁଥିଲେ। ନମ୍ବର 16, ନୋବେଲ ଶାନ୍ତି ପୁରସ୍କାର ବିଜେତା ଆଲେସଙ୍କୁ 10 ବର୍ଷ ଜେଲଦଣ୍ଡ। ପୂର୍ବତନ ନୋବେଲ ଶାନ୍ତି ପୁରସ୍କାର ବିଜେତା ତଥା ମାନବାଧିକାର କର୍ମୀ ଆଲେସ ବିଆଲିଆତସ୍କିଙ୍କୁ 10 ବର୍ଷ ଜେଲ ଦଣ୍ଡାଦେଶ ଦଣ୍ଡିତ କରାଯାଇଛି। ବେଲାରୁଷର ଏକ କୋର୍ଟ ତାଙ୍କୁ ଏହି ଦଣ୍ଡ ପ୍ରଦାନ କରିଛନ୍ତି। ବିକ୍ଷୋଭ ପାଇଁ ବେନିୟମ ଭାବେ ପାଣ୍ଠି ଯୋଗାଣ ସମେତ ଅନ୍ୟ କେତେକ ଅପରାଧିକ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାନବାଧିକାର ଗୋଷ୍ଠୀ ଭ୍ୟାସନର ସହ ପ୍ରତିଷ୍ଠାତା 60 ବର୍ଷୀୟ ଆଲେସଙ୍କୁ ଗତବର୍ଷ ଅକ୍ଟୋବରରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ଆଲେସ ଏବଂ ଅନ୍ୟ ଆକ୍ଟିଭିଷ୍ଟମାନଙ୍କୁ ଉପଯୁକ୍ତ ଶୁଣାଣି ନକରି ଦଣ୍ଡିତ କରାଯାଇଛି ବୋଲି ବେଲାରୁଷର ନିର୍ବାସିତ ନେତା ସ୍ୱେଟଲାନା ତିଖନୌସ୍କାୟା ଟ୍ୱିଟ୍ କରି ଜଣାଇଛନ୍ତି। ଉପର କୋର୍ଟରେ ଏନେଇ ଚ୍ୟାଲେଞ୍ଜ କରାଯିବ ବୋଲି ସେ କହିଛନ୍ତି। ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଆଗକୁ ଏବେ ଜାରି ରଖିବୁ ବୋଲି ସେ ଚେତାବନୀ ଦେଇଛନ୍ତି। ନମ୍ବର 17, ଭାରତ ପାଇବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍। ଖୁବ୍ ଶୀଘ୍ର ଭାରତ ଆମେରିକା ଚୁକ୍ତି। ଚୀନ ବିପଦର ମୁକାବିଲା ପାଇଁ ଭାରତ ନିଜର ଅସ୍ତ୍ରାଗାରରେ ଅତ୍ୟାଧୁନିକ ଲଢ଼ୁଆ ଡ୍ରୋନ୍ ସାମିଲ କରିବାକୁ ଉଦ୍ୟମ କରିଚାଲିଛି। ଆମେରିକାଠାରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ଡ୍ରୋନ୍ MQ-9B drone କିଣିବାକୁ ଭାରତ ସରକାର ଆସନ୍ତା କିଛି ସପ୍ତାହ ମଧ୍ୟରେ ମଞ୍ଜୁରୀ ଦେଇପାରନ୍ତି ବୋଲି ଆମେରିକୀୟ ସମ୍ବାଦପତ୍ର ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଡ୍ରୋନ୍ କ୍ରୟ ପାଇଁ ଦୁଇ ଦେଶ ନିକଟତର ହୋଇଛନ୍ତି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତ ସରକାର ଏହି ଡିଲ୍କୁ ମଞ୍ଜୁରୀ ଦେବେ। ଏହି ଡ୍ରୋନ୍ ପାଇଲେ ନାଟୋ ବାହାରେ ଭାରତ ହେବ ପ୍ରଥମ ଦେଶ। ଏହି ଡ୍ରୋନ୍କୁ ବାୟୁସେନା ଓ ନୌସେନା ବ୍ୟବହାର କରିପାରିବ। ଏହା ହିମାଳୟ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଉଡ଼ିପାରିବ, ପହରା ଦେଇପାରିବ ଓ ଆକ୍ରମଣ କରିପାରିବ। ଭାରତ ଏବେ ଆମେରିକାଠାରୁ ଭଡ଼ାରେ ଆଣି ଦୁଇଟି ଏପରି ଡ୍ରୋନ୍ ବ୍ୟବହାର କରୁଛି। ଗତ 2020 ଭାରତ ଚୀନ ସଂଘର୍ଷ ପରେ ଭାରତ ଏହି ଡ୍ରୋନ୍ ଭଡ଼ାରେ ଆଣିଥିଲା। ନମ୍ବର 18, ପୁଲିସର ବଡ଼ ସଫଳତା, ଯାଜପୁର ମୂର୍ତ୍ତି ଚୋର ରାକେଟର ପର୍ଦ୍ଦାଫାଶ। ଯାଜପୁର ଜିଲ୍ଲା ପୋଲିସର ବଡ଼ ସଫଳତା, ମୂର୍ତ୍ତି ଚୋରି ରାକେଟର ପର୍ଦ୍ଦାଫାଶ। ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚାରି ଜଣ ମୂର୍ତ୍ତି ଚୋରଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ବିନୀତ କୁମାର ଅଗ୍ରୱାଲ। ଗିରଫ ଅପରାଧୀଙ୍କଠାରୁ ବିଭିନ୍ନ ଦେବଦେବୀଙ୍କ 31 ମୂର୍ତ୍ତି ଉଦ୍ଧାର କରିବା ସହ ମୋବାଇଲ ଫୋନ୍, ବାଇକ୍, ବିଭିନ୍ନ ଯନ୍ତ୍ରାଂଶ, ବନ୍ଧୁକ, ଗୁଳିଗୋଳା ଆଦି ଜବତ ହୋଇଛି। ଗିରଫ ହୋଇଥିବା ଚୋରମାନଙ୍କ ମଧ୍ୟରୁ ଅରବିନ୍ଦ କୁମାର ସିଂ, ବାବର ଜାଭେଦ, ବିଜୟ ଶୁକ୍ଲା ଓ ଶିଶିଧର ନାୟକ ନାଁ ଜଣାପଡ଼ିଛି। ଏହି ଚୋରମାନେ ଏମାନେ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି, ଅଳଙ୍କାର ଆଦି ଚୋରି କରୁଥିଲେ। ଏହି ରାକେଟ ନିକଟରେ ଯାଜପୁର ଟାଉନ ଥାନା, ଜେନାପୁର ଓ ଧର୍ମଶାଳା ଥାନା ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ଧାତବ ମୂର୍ତ୍ତି, ଅଳଙ୍କାର ଆଦି ଚୋରି କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏହି ରାକେଟର ଚେର ଯାଜପୁରରୁ ଉତ୍ତରପ୍ରଦେଶ ଯାଏଁ ଲମ୍ବିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 19, କୋଟିଆ ପ୍ରସଙ୍ଗ, ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୁପ୍ରିମକୋର୍ଟ ପକ୍ଷରୁ କୋଟିଆ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଛି। ଓଡ଼ିଶାର ଆବେଦନକୁ ନେଇ ନୋଟିସ୍ ଜାରି ହୋଇଛି। ସ୍ଥିତାବସ୍ଥାକୁ ଆନ୍ଧ୍ରପ୍ରଦେଶ ଉଲ୍ଲଂଘନ କରୁଥିବା ଓଡ଼ିଶା ଦର୍ଶାଇଛି। 1968 ଏବଂ 2006ରେ ସ୍ଥିତାବସ୍ଥା ରଖିବା ପାଇଁ କୋର୍ଟ କହିଥିଲେ। ସୁପ୍ରିମକୋର୍ଟ ପକ୍ଷରୁ 28 ଦିନ ଭିତରେ ଜବାବ ଦାଖଲ ପାଇଁ ନୋଟିସରେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ପକ୍ଷରୁ 2022 ଜାନୁଆରୀରେ ଅରିଜିନାଲ ସୁଟ୍ ଫାଇଲ୍ ହୋଇଥିଲା। ପୂର୍ବ ଶୁଣାଣି ସମୟରେ ଆପୋଷ ଆଲୋଚନାରେ ସମାଧାନ ପାଇଁ କୋର୍ଟ କହିଥିଲେ। ନମ୍ବର 20, ଜାମିନ ଆବେଦନ କଲେ ସିସୋଦିଆ। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା ଆମ୍ ଆଦମୀ ପାର୍ଟିର ମନୀଷ ସିସୋଦିଆ କାଲି ଜାମିନ ଆବେଦନ କରିଛନ୍ତି। ସୋମବାରଠାରୁ ସିବିଆଇ ତାଙ୍କୁ ରିମାଣ୍ଡ ନେଇଥିବା ବେଳେ ଆଜି ଏହା ଶେଷ ହୋଇଛି। ଆଜି ଦିନ 2ଟାରେ ସିବିଆଇ ତାଙ୍କୁ କୋର୍ଟରେ ହାଜର କରିବ। ତେବେ ରିମାଣ୍ଡ ଅବଧି ସରିବା ପୂର୍ବରୁ ହିଁ ସେ ଜାମିନ ପାଇଁ ଆବେଦନ କରିଛନ୍ତି। ନମ୍ବର 21, ଚୀନ ଉପରେ କଟକଣା ଲଗାଇବାକୁ ଆମେରିକାର ମସୁଦା। ଯଦି ୟୁକ୍ରେନ ଯୁଦ୍ଧ ପାଇଁ ଚୀନ ରୁଷକୁ ସାମରିକ ସହାୟତା ଯୋଗାଏ, ତେବେ ତା ଉପରେ କଟକଣା ଲଗାଇବା ପାଇଁ ଆମେରିକା ବନ୍ଧୁ ରାଷ୍ଟ୍ରଗୁଡ଼ିକ ସହ ବିଚାର ବିମର୍ଶ ଆରମ୍ଭ କରିଛି। ମାତ୍ର ୱାଶିଂଟନ ଚୀନ ଉପରେ କି ଧରଣର କଟକଣା ଲଗାଇବାକୁ ଚିନ୍ତା କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଏଯାବତ୍ ଯାହା କିଛି ଆଲୋଚନା ହୋଇଛି, ତାହା ପ୍ରାରମ୍ଭିକ ସ୍ତରରେ ଥିବାରୁ ବାହାରକୁ ପ୍ରକାଶ କରାଯାଇ ନାହିଁ। ଆମେରିକା ଏନେଇ ଜି7 ରାଷ୍ଟ୍ର ସମେତ ସମସ୍ତ ବନ୍ଧୁ ରାଷ୍ଟ୍ର ପକ୍ଷରୁ ସମର୍ଥନ ଯୋଗାଡ଼ କରିବାରେ ଲାଗିଛି। ନିକଟରେ ଆମେରିକା ଓ କେତେକ ବନ୍ଧୁ ରାଷ୍ଟ୍ର ଅଭିଯୋଗ କରିଥିଲେ ଯେ ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଚୀନ ଚିନ୍ତା କରୁଛି। କିନ୍ତୁ ବେଜିଂ ପକ୍ଷରୁ ଏହି ଅଭିଯୋଗକୁ ଅସ୍ୱୀକାର କରାଯାଇଥିଲା। ଆମେରିକା ଏନେଇ ଚୀନକୁ ଚେତାବନୀ ଦେଇଛି। ରୁଷକୁ ସାମରିକ ସହାୟତା କଲେ କଟକଣା ଲଗାଇବାକୁ ଆମେରିକା ଧମକ ଦେଇଛି।